नमः भगवते श्री पुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगतः पितरो वन्दे पार्वती परमेश्वरो। जगतर पितामाता पार्वती एवं परमेश्वरंकर अभय चरणार बिंद तले भक्तिर नैवेद्य ढाली दिव्यवाणीर दिव्य अगणा को स्वागत जनेला बेले आजिर जो पवित्र कथा जो पवित्र दिव्यवाणी धन संसार रे समस्तंकी पागल करिछि समस्तंक मन रे गोटाए अभिलाष आमे धनी हबु केही चाहू नांती आमे गरीब हबु बोली दरिद्र हबु बोली समस्तंकर मन आमे धनी हबु धन उपार्जन करिबु धन उपार्जन करिबे जे धन उपार्जन रा मार्गटा जदि स्वच्छ न होईचि धन उपार्जन रा मार्गटा जदि कलुषित हो जाइचि तबे से धनर किछि मूल्य न थाए। ये संसार रे केही धनी नुहे केही निर्धनी भी नुहे ये संसार को आसीबार मार्ग जी बतेइचि ये संसार रे ता जीवन बितेबार मार्ग मते से तयारी करिछि तनो सेही भावना रा उच्चाट को रखी आज जो प्रसंग निर्धन रा धन बा धनी किए से भाव देखा गले आपण को शुणी दिव्यवाणी गोटे सुंदर कहानी दिनकर कथा विश्वगुरु विश्वकवि रवींद्रनाथ ठाकुर। रवींद्रनाथ ठाकुर चरित्र जीवनामृतर गोटे कहानी से दिन सहर हूँ लाहोर सहर अमृतधारा भवन अमृतधारा भवन रे विश्वकवि रवींद्रनाथ ठाकुर गोटे कार्यक्रम थाए विश्वकवि कार्यक्रम समस्त मन भितर रही टे साक्षात करे देखिए कार्यक्रम भाग ने कार्यक्रम साहित्य आलोचना को श्रवण करे यही चिंता चेतना भितर समस्ते थिला बेले केते बेले तांकर दर्शन मिलिबो से दर्शन को उपलक्ष्य करिवा पई बा दर्शन को देखिवा पई तांकु टिके थरे पलक पकई झलक पकई देखिवा पई समस्तंक मन आनंद विभोर आ रवींद्रनाथ ठाकुर मन रे मध्य सेई विश्वास सेई भावना जे एते बड़ साहित्य सभा को आज संबोधन करिवे निजर इष्ट को स्मरणा करी जेतेबेले साहित्य सभा को विदग्ध श्रोतृमंडली दर्शन देवाई साहित्य सभा भाग नापी विश्वकवि रवींद्रनाथ ठाकुर आसिक पहुँचिले पहुँचीगला बेलू सभा हुए तो चलला सभार अनेक प्रकार साहित्य आलोचना है सभार विश्वकवि भाषण रहा सबू रहा ये सब पर समस्त मन आनंदित थिला बेले गोटाए कणरे गोटे श्रोता आरंभर रवींद्रनाथ ठाकुर लक्ष्य कर केवल कांदुची केवल कांदुची आखिर धारधार लुह गड़ौची हृदय अनंत कोह को परिप्रकाश करि पारुनी कई कई ही कांदुची सभा सरीगला सेते बड़कार लोक हुए तो मनरे एते बड़ आत्मबड़ीमा नथिला मो विश्वकवि बोली गर्व अहंकार दंभ दर्पण थिला आज हुए तो कही जने सेई भलिया आसन रे आसीन व्यक्ति हेतिले से काम करि नथांता जहाँ रवींद्रनाथ ठाकुर से दिन करते जो कार्य करते आपड़ शुणिले आहरी आश्चर्य रवींद्रनाथ ठाकुर मूल रू लक्ष्य कर लोकटी कांदुची लोकटी कांदु से लोकर क्रंदनर कोह उठिला कहीं कहीं ही कांदी आम जमी कोह उठे कथा कही पारे कहीं कहीं ही कांदुची सभा सरीगला समस्त हे तो सभाकक्ष बाहरी गले लोकटी बाहर जावाप चिंता करुच्ची परिशेष समस्त जीवाप पचर फेरी जावाक चाहूँगी गोटे हाथर गरम स्पर्श अनुभव कला जो गरम स्पर्श अनुभव कला से गरम स्पर्श आ कहार ना निजे स्वयं रवींद्रनाथ ठाकुर ढड़ाई हाथ में धरीते डाकिकी नहीं गले सभाकक्ष भितर को विश्राम कक्ष भितर को बसईले पानी पीवा को देले लोकटी पानी पीला किसी खाद्य मध्य परसा गला खाइला खाई सारापर रवींद्रनाथ ठाकुर पचारे
କହିଲେ ମୁଁ ଦେଖୁଛି ସଭାର ଅୟମାରମ୍ଭରୁ, ସଭା ଯେତେବେଳେ ଆରମ୍ଭ ହୋଇନଥିଲା ତା ପୂର୍ବବର୍ତ୍ତୀ ପର୍ଯ୍ୟାୟରୁ, ତୁମକୁ ମୁଁ ଲକ୍ଷ୍ୟ କରିଛି ସେ କଣରେ ତୁମେ ଛିଡ଼ା ହୋଇଥିଲ। ନା ହଁ ଆଜ୍ଞା, ଛିଡ଼ା ହୋଇଥିଲି। ନା ଛିଡ଼ା ଖାଲି ହୋଇନଥିଲ, ତୁମ ମନରେ ଗୋଟେ ଉଦ୍ବେଗ ଥିଲା, କଇଁ କଇଁ ହୋଇକରି କାନ୍ଦୁଥିଲ, ହୃଦୟର କୋହକୁ ଆଖିର ଲୁହରେ ପରିଣତ କରିଥିଲ। କ'ଣ ଥିଲା ଉଦ୍ଦେଶ୍ୟ? କାହିଁକି ଏଭଳି ଦୁଃଖ? କାହିଁକି ଏଭଳି ଦୁଃଖ? କ'ଣ ହେଇଛି? ନା ମୋ ପକ୍ଷରୁ କିଛି ତ୍ରୁଟି ଅଛି? ନା ମୁଁ କହିଥିବା କଥାର କିଛି ଭୁଲଭାଲ ହୋଇଯାଇଛି? ବିନମ୍ରତାର ସହିତ ଏ କଥା କହିଲା ବେଳେ ଲୋକଟି ମନରେ ଆହୁରି କୋହଜାତ ହେଲା, ଆହୁରି କହିଁ କହିଁ ହେଇ କାନ୍ଦିଲା। କହିଲେ ଆଜ୍ଞା, ମୋ ଜୀବନର ଦୁଃଖକୁ ଆଜି ଆପଣଙ୍କ ପାଖରେ ପରିପ୍ରକାଶ କରୁଛି। କହିଲେ କୁହ। ଲୋକଟି କହିଲା, କହିଲା ଶୁଣନ୍ତୁ, ହୁଏତ ମୋର ଶିକ୍ଷାଗତ ଯୋଗ୍ୟତା ବହୁତ ଭଲ, ମୁଁ ଜଣେ ସାହିତ୍ୟାଚାର୍ଯ୍ୟ, ସାହିତ୍ୟରେ ମୋର ଡିଗ୍ରୀ ଅଛି, ପାରଦର୍ଶିତା ଅଛି, କିନ୍ତୁ ପ୍ରଭୁ ମୋ ଜୀବନରେ ଏମିତିକା ଦୁଃଖ ଭରି ଦେଇଛନ୍ତି ଯେ ମୋର ତ ଖାଇବା ପାଇଁ ରୁଟି ଦୀପଟା ନାହିଁ। ପ୍ରତ୍ୟେକ ଦିନ ରାତି ପାହିଲେ ସକାଳ ପାହିଲେ ମୋତେ ଅନ୍ନ ଚିନ୍ତା କରିବାକୁ ପଡ଼ୁଛି। କାଲି ସକାଳେ କ'ଣ ଖାଇବି ସେଇ ଚିନ୍ତା ମୋତେ କରିବାକୁ ପଡ଼ୁଛି। ତେଣୁ ଏ ସାହିତ୍ୟ ଚର୍ଚ୍ଚା କରିବି କେତେବେଳେ? ଏ ସାହିତ୍ୟ ପ୍ରତି ମନ ଦେବି କେତେବେଳେ? ତେଣୁ ସାହିତ୍ୟ ସଭା ହେଉଛି, ଆ ବିଶ୍ୱ କବି ଆସୁଛନ୍ତି, ଏ ମନ ଭିତରେ ଏ ଆନନ୍ଦ ଥିଲା, କିନ୍ତୁ ସେ ଆନନ୍ଦକୁ ମୁଁ ପରିପ୍ରକାଶ କରିପାରୁନଥିଲି। କାହିଁକି ନା ଉଦର ଜ୍ୱାଳା ବା ପେଟର ଭୋକର ଯେଉଁ କଷ୍ଟ, ସେ କଷ୍ଟ ମୋତେ ଅତ୍ୟଧିକ ଭାବରେ ଭାରାକ୍ରାନ୍ତ କରିଦେଉଛି। ରବୀନ୍ଦ୍ରନାଥ ପଚାରିଲେ, କହିଲେ କାହିଁକି ତୁମର ଏ କଷ୍ଟ? ନା ମୋ ପାଖରେ ଧନ ନାହିଁ, ମୁଁ ନିର୍ଦ୍ଧନ। ରବୀନ୍ଦ୍ରନାଥଙ୍କ ମୁହଁରେ କିଛି ସମୟ ପାଇଁ ଚିନ୍ତା କଲେ, ତାପରେ ଟିକେ ହସିଦେଲେ। କହିଲେ ଯୁବକ ଶୁଣ, ତୁମ ପାଖରେ ସତରେ ଧନ ନାହିଁ? କହିଲେ ନା। କହିଲେ ସତରେ ତୁମ ପାଖରେ ଖାଇବାକୁ ନାହିଁ? କହିଲେ ନା। ହସି ଦେଇକି ରବୀନ୍ଦ୍ରନାଥ କହିଲେ, କହିଲେ ବାସ୍ତବରେ ତୁମେ ଯେଉଁ ଚିନ୍ତା ଭିତରେ ରହିଛ, ସେ ଚିନ୍ତା ଭିତରୁ ତୁମେ ମୁକୁଳି ପାରୁନ ବୋଲି, ବା ସେ ଚିନ୍ତାର ଦ୍ୱାରକୁ ତୁମେ ଖୋଲି ପାରୁନ ବୋଲି ତୁମ ପାଖରେ ଏ କଷ୍ଟ। ରବୀନ୍ଦ୍ରନାଥଙ୍କର କଥା ଶୁଣିକରି ଲୋକଟି କିଛି ବୁଝିପାରିଲାନି, ଚାହିଁଲା। କହିଲେ ଆଜ୍ଞା ବୁଝିପାରିଲେନି। କହିଲେ ବୁଝିପାରିଲନି? କହିଲେ ନା। କହିଲେ ଶୁଣ, ତୁମ ପାଖରେ କ'ଣ ନାହିଁ ଯେ ତୁମେ କହୁଛ ମୋ ପାଖରେ ଧନ ନାହିଁ ବୋଲି? ରବୀନ୍ଦ୍ରନାଥ ଠାକୁରଙ୍କର ଯେତେବେଳେ ଏ ପ୍ରଶ୍ନ ଶୁଣିଛି ଲୋକଟି, କହିଲା କ'ଣ ଅଛି ମୋ ପାଖରେ କହୁନାହାନ୍ତି? କହିଲେ ଆଚ୍ଛା ଶୁଣ, ମୁଁ ତୁମକୁ ଯାହା ମାଗିବି ତୁମେ ଦେଇପାରିବ? ଲୋକଟି କହିଲା, ମୁଁ ଆଜ୍ଞା ଛିଡ଼ା ହେଇଛି ଆପଣଙ୍କ ସମ୍ମୁଖରେ ବା ବସିଛି ଆପଣଙ୍କ ସମ୍ମୁଖରେ, ଯେତିକି ମୋତେ ଆପଣ ଦେଖୁଛନ୍ତି, ମୋର ସମ୍ପତ୍ତି ମୋର ସମ୍ବଳ କହିଲେ ସେତିକି, ତା ଛଡ଼ା ମୋ ପାଖରେ କିଛି ନାହିଁ। ୟା ଭିତରୁ ଯଦି ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେଇଦେବାକୁ ପ୍ରସ୍ତୁତ ଅଛି। ରବୀନ୍ଦ୍ରନାଥ ଠାକୁର ପୁଣି ଥରେ କହିଲେ, କହିଲେ ଆଉ ଥରେ ଭାବ, ଆଉ ଥରେ ନୁହେଁ ଆଉ ଦୁଇ ଥର ଭାବ। କହିଲେ ଆଜ୍ଞା ମୁଁ ଭାବିସାରିଛି, ଆପଣ ଯାହା ମାଗିବେ ମୁଁ ଦେଇପାରିବି। ନା ଦେଇପାରିବ ନା ହଁ ନା। ତୁମ ଚକ୍ଷୁରୁ, ତୁମ ଆଖିରୁ, ବାମ ଆଖି ହଉ ନହେଲେ ଦକ୍ଷିଣ ଆଖି ହଉ, ଗୋଟାଏ ମୋତେ ଦେଇପାରିବ? ରବୀନ୍ଦ୍ରନାଥଙ୍କର ଏ କଥାଟି ଶୁଣିଲା ପରେ ଲୋକଟି ହୁଏତ ଆଶ୍ଚର୍ଯ୍ୟରୁ ଆହୁରି ଆଶ୍ଚର୍ଯ୍ୟାନ୍ୱିତ ହେଲା, ଥକିଗଲା, ଡରିଗଲା। କହିଲା ନା। କହିଲେ ତୁମେ ଟିକିଏ ଆଗରୁ ମୋତେ କହିଛ, ତୁମେ ମୋ ସମ୍ମୁଖରେ ବସିଛ, ଆଉ ତୁମର ସବୁକିଛି ମୋତେ ଦେଇପାରିବ, ତୁମ ପାଖରେ ଯାହା ଅଛି ଏବେ ଦେଇପାରିବ ବୋଲି, ମୁଁ ତ ତୁମକୁ ତୁମ ଶରୀରର ଚକ୍ଷୁ ମାଗୁଛି, କାହିଁ ଦେଇପାରିବନି? ସେଇଠି ଲୋକଟି କହିଲା, କହିଲେ ଆଜ୍ଞା ଚକ୍ଷୁଟା ଦେଇଦେଲେ ଅଙ୍ଗହାନି ହେବ, ମୋତେ କଷ୍ଟ ହେବ, ମୁଁ ହେତୁ ଦେଖିପାରିବିନି, ତେଣୁ ଆପଣଙ୍କୁ ମୁଁ ଚକ୍ଷୁଦାନ କରିପାରିବିନି। ରବୀନ୍ଦ୍ରନାଥ ବୁଝାଇଲେ, କହିଲେ ହେ ଯୁବକ ଶୁଣ, ଜୀବନରେ କେହି ନିର୍ଦ୍ଧନୀ ନୁହେଁ, କେହି ଧନୀ ନୁହେଁ, କେହି ଗରିବ ନୁହେଁ, ଇଏ ହୁଏତ ଆମ ମନର ମାନସିକତା। ଆମେ ଯେତିକି ଉପାର୍ଜନ କରିବାକୁ ସକ୍ଷମ ସେଇ ଉପାର୍ଜନରେ ଯଦି ଆମେ ସନ୍ତୁଷ୍ଟତା ଲାଭ କରନ୍ତି, ସେ ହେଉଛି ଆମ ଜୀବନର ଅମୂଲ୍ୟମୂଲ। ତୁମ ପାଖରେ ଜ୍ଞାନେନ୍ଦ୍ରିୟ ଅଛି, ତୁମ ପାଖରେ କର୍ମେନ୍ଦ୍ରିୟ ଅଛନ୍ତି, ମନ ଭଳି ଚଳଚଞ୍ଚଳ ଇନ୍ଦ୍ରିୟ ବି ତୁମ ପାଖରେ ଅଛି, ତୁମେ ହୁଏତ ତାକୁ ଉଚିତ ମାର୍ଗରେ ଲଗେଇନ। ଯେଉଁ ଜ୍ଞାନ ତୁମେ ଲାଭ କରିଛ, ଯଦି ସେଇ ଜ୍ଞାନକୁ ତୁମେ ପରିବଣ୍ଟନ କରନ୍ତ, ସେଇ ଜ୍ଞାନକୁ ବାଣ୍ଟି ଦିଅନ୍ତ,
ସେଥିରେ ବି ତୁମେ ଉପାର୍ଜନ କରିପାରିବ। ଛୋଟିଆ ଛୋଟିଆ ପିଲାଙ୍କୁ ପାଠ ପଢ଼େଇଲେ ତା ପାଇଁ ଗୁରୁଦକ୍ଷିଣା ବି ତୁମକୁ ମିଳିବ, ସେ ଗୁରୁଦକ୍ଷିଣା ବି ତୁମେ ଉପାର୍ଜନ କରିପାରିବ। ସେ ତୁମର ଲବ୍ଧ ଜ୍ଞାନ ଗୁରୁଦକ୍ଷିଣା, ସେଥିରେ ପାପ ନାହିଁ। ତୁମେ ଜ୍ଞାନ ବିତରଣ କରିଛ, ତା ଉଦ୍ଦେଶ୍ୟରେ ସେମାନେ ତୁମକୁ ଦକ୍ଷିଣା ଦେଇଛନ୍ତି, ସେଥିରେ ସେ ପାପଧନ କୁହାଯିବନି, ଆଉ ସେଥିରେ ବି ତୁମ ପେଟ ଅପୋଷା ରହିବନି। ଯେତେବେଳେ ତୁମ ପେଟର ଭରଣ ପୋଷଣ ଦାୟିତ୍ୱ ସଠିକ୍ ହୋଇଯିବ, ତୁମ ପାଖରେ ଯେଉଁ କାବ୍ୟିକ ଚିନ୍ତନା ଅଛି, ଯେଉଁ ସାରସ୍ୱତ ସାଧନା ତୁମେ କରିଛ ବୋଲି କହୁଛ, ସେ ସାରସ୍ୱତ ସାଧନା ହୁଏତ ଆହୁରି ଉନ୍ନତ ହେବ, ଆହୁରି ଉନ୍ନତ ହେବ। ଲୋକଟି ସେଦିନ ଯେତେବେଳେ ରବୀନ୍ଦ୍ରନାଥଙ୍କ ପାଖରୁ ଏ କଥାକୁ ଶ୍ରବଣ କଲା, ମନେ ମନେ ଭାବିଲା, ପ୍ରକୃତରେ ମୁଁ କେଡ଼େ ହତଭାଗା, ମୋ ପାଖରେ ସବୁ ଅଛି। ରବୀନ୍ଦ୍ରନାଥଙ୍କ କହିବା ଅନୁସାରେ ଜ୍ଞାନେନ୍ଦ୍ରିୟ ଅଛନ୍ତି, କର୍ମେନ୍ଦ୍ରିୟ ଅଛନ୍ତି, ମନ ଭଳି ଚଳଚଞ୍ଚଳ ଇନ୍ଦ୍ରିୟ ଅଛି, ଏ ସବୁ ଥାଇ ସୁଦ୍ଧା ମୁଁ କେବଳ ଅଳସ୍ୱାମୀ କରି, କର୍ମ କରିବାର ଇଚ୍ଛାକୁ ପ୍ରକଟ ନ କରି କାନ୍ଦିଲେ ମୋ ପେଟ କ'ଣ ପୁରିଯିବ? ଏଇ କଥାକୁ ଚିନ୍ତା କରିବାକୁ ଗଲାବେଳେ ହୁଏତ ନୀତିଶୋଳକର ବାକ୍ୟ ବି ଗୋଟେ କଥା କହନ୍ତି, ଯେ ଯଦି ସିଂହ ଗୁମ୍ଫା ଭିତରେ ଶୋଇ ରହେ, ସୁପ୍ତ ସିଂହର ମୁହଁରେ ହରିଣ ଆସିକରି ନିଜେ ପଶିଯାଏନି। ଖାଦ୍ୟ ଅନୁସରଣ କରିବା ପାଇଁ ବା ଖାଦ୍ୟ ସଂଗ୍ରହ କରିବା ପାଇଁ ତାକୁ ପରିଶ୍ରମ କରିବାକୁ ପଡ଼େ। ଜଙ୍ଗଲ ଭିତରେ କ୍ଷିପ୍ର ଧାବକ ହେଉଛି ହରିଣ, ହରିଣ ପଛରେ ବା ମୃଗ ପଛରେ ମୃଗେନ୍ଦ୍ର ତାକ ବା ସିଂହକୁ ଦୌଡ଼ିବାକୁ ପଡ଼ିଥାଏ। ପ୍ରବଳ ସଂଘର୍ଷ କଲା ପରେ ଜୀବନ ବଞ୍ଚାଇବାକୁ ଜଣେ ଦୌଡ଼େ, ଆଉ ଜଣେ ମାରିବା ପାଇଁ ଯାଉଥାଏ। ତେଣୁ ଏଇ ଦ୍ୱନ୍ଦ୍ୱ ଭିତରେ ବା ଏଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ପରିଶ୍ରମ କରି ସେ ତା ଖାଦ୍ୟ ଯୋଗାଡ଼ କରେ। ତେଣୁ ଯଦି ପରିଶ୍ରମ କରା ନଯାଏ, ଖାଦ୍ୟ ଆପେ ଆପେ ଆସି ମୁହଁରେ ପଶେନି। ତେଣୁ ସେଇଥିପାଇଁ ସେଦିନ ହୁଏତ ଲୋକଟିର ଜ୍ଞାନଚକ୍ଷୁ ଖୋଲିଲା, ରବୀନ୍ଦ୍ରନାଥ ବତେଇଥିବା କଥାକୁ ଶ୍ରବଣ କରିସାରିଲା ପରେ ସେ ଲୋକ ବଙ୍ଗଳା ସାହିତ୍ୟରେ ଜଣେ ପ୍ରଖ୍ୟାତ କବି ହୋଇକରି ଉଭା ହେଲେ, ଯାହାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ୟାମାନନ୍ଦ ଭଟ୍ଟାଚାର୍ଯ୍ୟ ବୋଲି ଜାଣିଲୁ, ବଙ୍ଗଳାର ଜଣେ ପ୍ରଖ୍ୟାତ କବି। ଆଉ ସେ ତାଙ୍କ ଜୀବନଚର୍ଯ୍ୟା ଭିତରେ ସେଇ ଯେଉଁ ଜୀବନ ଦର୍ଶନ ପାଇଥିଲେ, ସେ ଜୀବନ ଦର୍ଶନ ଥିଲା ଏଇଆ, ମଣିଷର କେବେ ପରଶ୍ରୀକାତର ହେବା ଉଚିତ ନୁହେଁ। ନିଜ ପାଖରେ ସବୁ ଅଛି, ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି, ସେ ଦିବ୍ୟ ଜ୍ଞାନର ଅନୁସନ୍ଧାନ କରି ତାକୁ କର୍ମରେ ରୂପାନ୍ତରିତ କଲେ, କର୍ମରେ ରୂପାନ୍ତରିତ କଲେ ତାର ଜୀବନଚର୍ଯ୍ୟା ବଦଳିଯିବ। ଆଉ ଯଦି ଘରେ ଶୋଇ ରହି ଏ ଜିନିଷ ମିଳିବ, ସେ ଜିନିଷ ମିଳିବ, ସେଠୁ ଏଇଆ ମିଳିବ, ପ୍ରଭୁଙ୍କୁ ଡାକିଦେଲେ ମିଳିବ, ଏମିତିରେ ପ୍ରଭୁ କାହାକୁ ଦେଇଦିଅନ୍ତେନି। ପ୍ରଭୁଙ୍କର ସଦାସର୍ବଦା ନିର୍ଦ୍ଦେଶ, କର୍ମ କରିବା ପାଇଁ କର୍ମଭୂମିକି ଯାଇଛ, ତେଣୁ କର୍ମ କରିବାକୁ ପଡ଼ିବ। ଆଉ ସେଇ କର୍ମକୁ ସୁକର୍ମରେ ରୂପାନ୍ତରିତ କରି ନିଜର ଜ୍ଞାନକୁ ବିକଶିତ କରାଇ ଜ୍ଞାନର ପରିବଣ୍ଡନ ମାଧ୍ୟମରେ ଜୀବନଚର୍ଯ୍ୟାକୁ ଅତିବାହିତ କଲେ ସେ ଜୀବନ ଗୋଟିଏ ସୁନ୍ଦର ଜୀବନଚର୍ଯ୍ୟାରେ ପରିସ୍ଫୁଟିତ ହେବ, ସୁନ୍ଦର ପଦ୍ମପୁଷ୍ପ ତୁଲ୍ୟ ତୁମ ଜୀବନ ସୁରଭିତ ହେବ। ତେଣୁ ହେ ଦିବ୍ୟ ଆତ୍ମନ୍, ଆଜିର ଏ ସୁନ୍ଦର ଦିବ୍ୟ ବାଣୀ, ଜୀବନରେ କେବେ ବି ଭାବନ୍ତୁନି ଯେ ମୋ ପାଖରେ ଅଶେଷ ଧନ ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ବିରାଟ ଘର ନାହିଁ, ତେବେ ମୁଁ ନିର୍ଦ୍ଧନୀ ବୋଲି। ନା, ସମସ୍ତଙ୍କ ପାଖରେ ଧନର ପ୍ରାଚୁର୍ଯ୍ୟତା ଅଛି, ହୁଏତ ଏସବୁକୁ ସଂଗ୍ରହ କରି କରି କେହି ବିଶାଳ ଭାବରେ ନିଜର ପ୍ରାସାଦ ନିର୍ମାଣ କରିଦେଇଛି ସେ ଧନୀ ନୁହେଁ, ତା ପାଖରେ ଆତ୍ମଜ୍ଞାନ ନଥାଇପାରେ। କିନ୍ତୁ ଆତ୍ମଜ୍ଞାନ ଯୁକ୍ତ ବ୍ୟକ୍ତି ପ୍ରକୃତରେ ଏ ସଂସାରରେ ଧନୀ। ତେଣୁ ସେଇ ଚିନ୍ତା ଚେତନା ଭିତରେ ଆଜିର ଦିବ୍ୟବାଣୀର ଏଇ ଦିବ୍ୟ ପ୍ରସଙ୍ଗକୁ ଶ୍ରବଣ କରୁଥାନ୍ତୁ, ନିଜ ଜୀବନକୁ କୁସୁମିତ କରନ୍ତୁ, ପ୍ରଭୁଙ୍କ କୃପାରେ ଆପଣଙ୍କର ଚଲାପଥ କୁସୁମିତ ହେଉ। ଏଇ ପ୍ରସାଦ, ଏଇ ବିଶ୍ୱାସ ଆଉ ଏ ଦିବ୍ୟବାଣୀର ଏଇ ସଙ୍କେତ ଆପଣମାନଙ୍କୁ ସଦାସର୍ବଦା ସୁଖୀ ରଖୁ। ଏଇ କାମନା ଭିତରେ ଆଜିର ଦିବ୍ୟବାଣୀ ଏତିକି।